ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପକୁ ସୁରକ୍ଷା ଯୋଗାଉଥିବା ସୁରକ୍ଷାକର୍ମୀ ଏବେ ଅସୁରକ୍ଷିତ ଭାବେ ଜୀବନ ଓ ଜୀବିକା ବିପନ୍ନ ହୋଇପଡ଼ିଛି। ଦେଶର ଏକ ବିରାଟ ବଡ଼ ପ୍ରକଳ୍ପକୁ ସୁରକ୍ଷା ଦେଉଥିବା 147 ଜଣ ସୁରକ୍ଷାକର୍ମୀଙ୍କୁ ଦୀର୍ଘ ଦିନ ହେଲା ଅତ୍ୟାବଶ୍ୟକୀୟ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ନିଯୁକ୍ତି ଦେଉଥିବା ଠିକା ସଂସ୍ଥା ପକ୍ଷରୁ ରୀତିମତ ଏହି ସୁରକ୍ଷାକର୍ମୀମାନଙ୍କୁ ଠକି ଚାଲିଛନ୍ତି। ମୋ ନାଁ ନୀଳାମ୍ବର ପରିଛା। ମୁଁ ସିକ୍ୟୁରିଟି ୟୁନିୟନର ପ୍ରେସିଡେଣ୍ଟ ଅଛି। ଆଉ ମୁରାନ, ମୁଖିଗୁଡ଼ା, ଇନ୍ଦ୍ରାବତୀ 147 ପିଲା ସୁରକ୍ଷା ଦେଉଛନ୍ତି। କମ୍ପାନୀ ଆମକୁ ଭଲ ହିସାବରେ, କେଉଁ କମ୍ପାନୀ ହେଲେ ମଧ୍ୟ ଦରମା ପତ୍ର ଦେଉନାହାନ୍ତି। ବୋନସ୍ କଥା ଛାଡ଼ନ୍ତୁ, ବୁଟ୍ କି ଡ୍ରେସ୍ ମଧ୍ୟ ଭଲ ହିସାବରେ ଦେଉନାହାନ୍ତି। 3 ବର୍ଷ ଚାଲିଛି, ପାଇକ କମ୍ପାନୀ ଗୋଟେ ହଳ ଡ୍ରେସ୍ ଦେଇଛି। 8600 ଟଙ୍କା ଦରମା ଦେଉଛନ୍ତି। ଦରମା ମଧ୍ୟ, ଦରମାରୁ 200 300 ସମସ୍ତେ ପିଲା କାଟିକରି ଆକାଉଣ୍ଟରେ ପଠାଉଛି କମ୍ପାନୀ। ଆମେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ହେବା ଦ୍ୱାରା ଆମେ ସବୁ ବିସ୍ଥାପିତ ଲୋକ, ଜମି ବଡ଼ା ହରେଇଲୁ, ବାସଚ୍ୟୁତ ହେଲୁ। ହେଲେ ମଧ୍ୟ ଆମେ ସିକ୍ୟୁରିଟି ଗାର୍ଡ଼ରେ ଆଜି ଯାଏଁ ମଧ୍ୟ ଶାନ୍ତିରେ ଆମେ ପ୍ରାପ୍ୟ ପାଇକରି ଆମେ କୁଟୁମ୍ବ ପୋଷିବା ପାଇଁ ମଧ୍ୟ ବହୁତ କଷ୍ଟକର ହେଉଛି। ତେଣୁକରି ସରକାର ୟାର ପ୍ରତି ଦୃଷ୍ଟି ଦେଇକରି ଆମର ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ଯେଉଁ ହିସାବରେ ଓଏଚପିସି ଆମକୁ ଦରମା ଦିଅନ୍ତୁ। ବିସ୍ଥାପିତ ହୋଇଥିବା ପରିବାରମାନଙ୍କୁ ଥଇଥାନ ନୀତିରେ କିଛି ପରିବାରର ସଦସ୍ୟଙ୍କୁ ଠିକା ସଂସ୍ଥା ମାଧ୍ୟମରେ ସୁରକ୍ଷା କର୍ମୀ ଭାବେ ନିଯୁକ୍ତି ଦେଇଥିଲେ। ଏହି ଚାକିରିର ସ୍ଥାୟିତ୍ୱ ନାହିଁ କିମ୍ବା ଜୀବନ ସୁରକ୍ଷିତ ନାହିଁ ବୋଲି ସୁରକ୍ଷା କର୍ମୀମାନେ ଅଭିଯୋଗ କରିବା ସହ ଠିକା ସଂସ୍ଥା ମାଧ୍ୟମରେ ନିଯୁକ୍ତି ନ ଦେଇ ସିଧାସଳଖ ସରକାର କିମ୍ବା ଓଏଚପିସି ନିଯୁକ୍ତି ଦେଉ ବୋଲି ଦାବି କରିଛନ୍ତି। କି 3 ମାସକୁ ଥରେ ଆମର ଦରମା ଦେଉଛନ୍ତି କି ଆମର ସେ ସିକ୍ୟୁରିଟି ଗାର୍ଡ଼କୁ ବି ଭଲରେ ଇଏ ଦେଉନାହାନ୍ତି। ଆଉ 3 ମାସକୁ ଥରେ ଦେଉଛନ୍ତି ଆମକୁ। ତାପରେ ଆମକୁ ସେ କଣ୍ଟ୍ରାକ୍ଟ କି କୌଣସି ଦଲାଲ ନ ଲାଗିକରି ସାର୍, ଆମର ସରକାର ତରଫରୁ ଆମକୁ ଓଏଚପିସି ତରଫରୁ ଆମେ ପାଇଲେ ଭଲ ହେଇଥାନ୍ତା। ନବରଙ୍ଗପୁର ଜିଲ୍ଲାର ଏକମାତ୍ର ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ। ଏହି ପ୍ରକଳ୍ପରେ 6133 ପରିବାର ନିଜ ଭିଟାମାଟି ହରାଇଥିଲେ, ବିସ୍ଥାପିତ ହୋଇଥିଲେ। ଥଇଥାନ କରିବା ନାମରେ ବିସ୍ଥାପିତଙ୍କୁ ଚଞ୍ଚକତା କରାଯାଉଅଛି। ମାସିକ ମାତ୍ର 8000 ଟଙ୍କା ବେତନରେ ନିଯୁକ୍ତି ଦିଆଯାଇଛି, ତାହା ମଧ୍ୟ ନିୟମିତ ଭାବେ ଦରମା ଦିଆଯାଉ ନାହିଁ। ରଖିବାକୁ ପଡ଼ିବ। ଆମର ବର୍ତ୍ତମାନ ଟେଣ୍ଡର ହେଇଛି, ସେ ଟେଣ୍ଡର ଓପନିଂ ଷ୍ଟେଜରେ ଅଛି। ହେଲେ ଯେଉଁ ଏଜେନ୍ସି ପାଇବ, ସେମାନେ ସେମାନଙ୍କୁ ପେମେଣ୍ଟ କରିବେ, ଅସୁବିଧା କିଛି କିନ୍ତୁ ସେମାନଙ୍କର ସମସ୍ୟା ରହୁଛି ଯେ 3 ମାସ ପୂର୍ଣ୍ଣ ହେଲା ପରେ ଗୋଟିଏ ମାସର ଦରମା ରହୁଛି, ସେମାନଙ୍କର ଚଳନୀୟ ଶୋଚନୀୟ ହେଉଛି। ତା ବିଷୟରେ କ'ଣ କହିବେ? ନା, ଆଗରୁ ହେଇନି। ବର୍ତ୍ତମାନ ଯେଉଁ ଟେଣ୍ଡର ସଂସ୍ଥା ଦିଆଯାଇଥିଲା, ତାର ଅବଧି ମାର୍ଚ୍ଚ ମାସ ଶେଷ ହେଇଯାଇଛି ଏବଂ ଖସଡ଼ା ଟେଣ୍ଡର ହେଇଛି, ଟେଣ୍ଡର ପ୍ରୋସେସ୍ ଚାଲିଛି। ତେଣୁ ଏଇ ପୂର୍ବ ଯେ ଟେଣ୍ଡର ପାଇଥିଲେ, ତାଙ୍କୁ ଆମକୁ ଏକ୍ସଟେନସନ୍ ଦେଇଛି, ସେଥିପାଇଁ ଟିକେ ଏତେ କମ ଦରମାରେ ଆଜିର ମହରଗ ଦୁନିଆରେ ପରିବାର ଚଳାଇବା କଷ୍ଟକର ହୋଇଯାଇଛି। ଆମକୁ ଠିକା ସଂସ୍ଥା ମାଧ୍ୟମରେ ନିଯୁକ୍ତି ଦିଆଯାଇଛି, ଏହାକୁ ବିରୋଧ କରୁଛୁ। ଆମକୁ ସିଧାସଳଖ ଓଏଚପିସି କିମ୍ବା ସରକାର ନିଯୁକ୍ତି ଦିଅନ୍ତୁ, ଯାହାଦ୍ୱାରା ଆମ ଭବିଷ୍ୟତ ସୁରକ୍ଷିତ ରହିବ ବୋଲି ସୁରକ୍ଷା କର୍ମୀମାନେ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ାରୁ ମୁନ୍ନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।